ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ଶୀଘ୍ର ଆସ, ଏହାକୁ ଆମେ ଇଂଲିଶରେ କହିବା କମ୍ ସୁନ୍। କମ୍ ସୁନ୍। ନେକ୍ସଟ, ମୋତେ ଯିବାକୁ ଦିଅ, ଏହାକୁ ଆମେ ଇଂଲିଶରେ କହିବା ଆଲାଉ ମି ଟୁ ଗୋ। ଆଲାଉ ମି ଟୁ ଗୋ। ବର୍ତ୍ତମାନ ଆପଣ ଯାଇପାରିବେ, ଏହାକୁ ଆମେ ଇଂଲିଶରେ କହିବା ନାଓ ୟୁ କ୍ୟାନ୍ ଗୋ। ନାଓ ୟୁ କ୍ୟାନ୍ ଗୋ। ନେକ୍ସଟ, ତାଙ୍କୁ ଷ୍ଟେସନରେ ଛାଡ଼ିଦିଅ, ଏହାକୁ ଆମେ ଇଂଲିଶରେ କହିବା ଡ୍ରପ୍ ହିମ୍ ଆଟ୍ ଦ ଷ୍ଟେସନ୍। ଡ୍ରପ୍ ହିମ୍ ଆଟ୍ ଦ ଷ୍ଟେସନ୍। ସାର୍ଟ କାଢ଼ିଦିଅ, ଏହାକୁ ଆମେ ଇଂଲିଶରେ କହିବା ଟେକ୍ ଅଫ୍ ଦ ସାର୍ଟ। ଟେକ୍ ଅଫ୍ ଦ ସାର୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ, ଏହାକୁ ଆମେ ଇଂଲିଶରେ କହିବା ନଟ୍ ୟେଟ୍। ନଟ୍ ୟେଟ୍। ଆଉ ଥରେ, ଏହାକୁ ଆମେ ଇଂଲିଶରେ କହିବା ୱାନ୍ସ ମୋର୍। ୱାନ୍ସ ମୋର୍। ଶୀଘ୍ର ଆସ, ଏହାକୁ ଆମେ ଇଂଲିଶରେ କହିବା କମ୍ ସୁନ୍। ତୁରନ୍ତ ଯାଅ, ଏହାକୁ ଆମେ ଇଂଲିଶରେ କହିବା ଗୋ ଇମିଡ଼ିଏଟଲି। ଗୋ ଇମିଡ଼ିଏଟଲି। ସେତେ ଅଧିକ ନୁହଁ, ଏହାକୁ ଆମେ ଇଂଲିଶରେ କହିବା ନଟ୍ ଦ୍ୟାଟ୍ ମଚ୍। ନଟ୍ ଦ୍ୟାଟ୍ ମଚ୍। ଜିଦ୍ କରନ୍ତୁ ନାହିଁ, ଏହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ଇନସିଷ୍ଟ। ଡୋଣ୍ଟ ଇନସିଷ୍ଟ। ଶୀଘ୍ର ଯାଅ ନାହିଁ, ଏହାକୁ ଇଂଲିଶରେ କହିବା ଡୋଣ୍ଟ ରସ୍। ଡୋଣ୍ଟ ରସ୍। ମୋତେ ଅନୁସରଣ କର ନାହିଁ, ଏହାକୁ ଇଂଲିଶରେ କହିବା ଡୋଣ୍ଟ ଫଲୋ ମି। ଡୋଣ୍ଟ ଫଲୋ ମି। ମୋତେ ଉତ୍ତର ଦିଅ, ଏହାକୁ ଆମେ ଇଂଲିଶରେ କହିବା ଆନ୍ସର୍ ମି। ଆନ୍ସର୍ ମି। ମୋ କଥା ଶୁଣ, ଏହାକୁ ଇଂଲିଶରେ କହିବା ଲିସିନ୍ ଟୁ ମି କେୟାରଫୁଲି। ଲିସିନ୍ ଟୁ ମି କେୟାରଫୁଲି। ନେକ୍ସଟ, ନିଜ ଉପରେ ବିଶ୍ୱାସ କର, ଏହାକୁ ଇଂଲିଶରେ କହିବା ବିଲିଭ୍ ଇନ୍ ୟୋର୍ ସେଲ୍ଫ। ବିଲିଭ୍ ଇନ୍ ୟୋର୍ ସେଲ୍ଫ। ଦୟାକରି ମୋ କଥା ଟିକେ ଶୁଣ, ଏହାକୁ ଇଂଲିଶରେ କହିବା ଲିସିନ୍ ଟୁ ମି ପ୍ଲିଜ୍। ଲିସିନ୍ ଟୁ ମି ପ୍ଲିଜ୍। Thank you for watching. Don't forget to subscribe.